ହାଇ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଟୁଡେ କ୍ଲାସ୍। ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.6 ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ପିଲାମାନେ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଅନୁପୂରକ କୋଣ କ'ଣ? ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ତାହାକୁ ଆମେ ଅନୁପୂରକ କୋଣ କହିବା। ତାହେଲେ ଏଠି ଆମକୁ କ'ଣ ଦେଇଛି? କୋଣ ଗୁଡ଼ିକ ଦେଇଛି, ଆମେ ତାର ଅନୁପୂରକ କୋଣ ବାହାର କରିବା, ତା ମାନେ 90 ରୁ ବିୟୋଗ କରିକି ବାହାର କରିବା। ତାହେଲେ ପିଲାମାନେ ଚାଲ ଏବେ ଆମେ ଅନୁପୂରକ କୋଣର ମାପ ବାହାର କରିବା। ଦେଖ ପିଲାମାନେ, ଏଠି ଅନୁପୂରକ କୋଣ ତୁମେମାନେ କେମିତି ବାହାର କରିବ? 90 ରୁ ମାଇନସ୍ କରିକି ବାହାର କରିବ। ତାହେଲେ 90 ଫେଡ଼ାନ 6 ସମାନେ 84 ଡିଗ୍ରୀ। 15 ଡିଗ୍ରୀର ଅନୁପୂରକ କୋଣ କ'ଣ ହେବ? 90 ଡିଗ୍ରୀ ଫେଡ଼ାନ 15 ଡିଗ୍ରୀ 75 ଡିଗ୍ରୀ। 29 ଡିଗ୍ରୀର ଅନୁପୂରକ କୋଣ? 90 ଡିଗ୍ରୀ ଫେଡ଼ାନ 29 ଡିଗ୍ରୀ ସମାନେ 61 ଡିଗ୍ରୀ। 30 ଡିଗ୍ରୀର ଅନୁପୂରକ କୋଣ? 90 ଫେଡ଼ାନ 30 60 ଡିଗ୍ରୀ। 45 ଡିଗ୍ରୀର ଅନୁପୂରକ କୋଣ? 90 ରୁ 45 ଗଲେ 45। 75 ଡିଗ୍ରୀର ଅନୁପୂରକ କୋଣ? 90 ଡିଗ୍ରୀ ଫେଡ଼ାନ 75 ଡିଗ୍ରୀ 15 ଡିଗ୍ରୀ। ତାହେଲେ ପିଲାମାନେ ଅନୁପୂରକ କୋଣ ତୁମେମାନେ କ'ଣ କଲ? 90 ରୁ ବିୟୋଗ କରିକି ସେ କୋଣର ପରିମାଣ ଅନୁପୂରକ କୋଣ ବାହାର କଲ। ନେକ୍ସଟ ଆମର ଦେଖ ଦେଇଛି ପରିପୂରକ କୋଣର ମାପ ନିର୍ଣ୍ଣୟ କର। ତାହେଲେ ପିଲାମାନେ ପରିପୂରକ କୋଣ କ'ଣ? ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ତାହାକୁ ପରିପୂରକ କୋଣ କୁହାଯାଏ। ତାହେଲେ ଏଠି ଆମେ କ'ଣ କରିବା? 180ରୁ ଆମକୁ ଯେଉଁ କୋଣ ସବୁ ଦେଇଛି ତାକୁ ଆମେ ବିୟୋଗ କରିକି ବାହାର କରିବା। ତାହେଲେ ଦେଖ ପିଲାମାନେ, ପ୍ରଥମେ 27 ଅଛି, 27 ଡିଗ୍ରୀର ପରିପୂରକ ହେଉଛି 180 ଫେଡ଼ାନ 27 ସମାନେ 153 ଡିଗ୍ରୀ। ତାପରେ 52 ଡିଗ୍ରୀର ପରିପୂରକ କୋଣର ମାପ କେତେ? 180 ଡିଗ୍ରୀ ଫେଡ଼ାନ 52 ଡିଗ୍ରୀ 180 ଡିଗ୍ରୀ। 70 ଡିଗ୍ରୀର ପରିପୂରକ କୋଣର ମାପ? 180 ରୁ 70 ଗଲେ 110। 110 ପରିପୂରକ କୋଣର ମାପ? 180 ରୁ 110 ଗଲେ 70। 145 ଡିଗ୍ରୀର ପରିପୂରକ କୋଣର ମାପ? 180 ରୁ 145 ଗଲେ 35। 150ର ପରିପୂରକ କୋଣର ମାପ? 180 ରୁ 150 ଗଲେ 30 ଡିଗ୍ରୀ। ତାପରେ ପିଲାମାନେ ନେକ୍ସଟ ଦେଇଛି 45 ଡିଗ୍ରୀ 45 ମିନିଟ୍। ଏଇଟା ପିଲାମାନେ ଡିଗ୍ରୀ, ଏଇଟା ହେଉଛି ମିନିଟ୍। 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ, ଅନୁପୂରକ କୋଣ ମାନେ 90ରୁ ମାଇନସ୍ କରିବା, ପରିପୂରକ କୋଣ ମାନେ 180ରୁ ମାଇନସ୍ କରିବା। ତାହେଲେ ପିଲାମାନେ ଦେଖ, ଏଠି ଡିଗ୍ରୀ ଆଉ ମିନିଟ୍ ଅଛି। ତାହେଲେ ତୁମେମାନେ କ'ଣ କରିବ? ପ୍ରଥମେ ଏଠି କ'ଣ କରିବ? 90 ଡିଗ୍ରୀ ଲେଖିଦେବ। ପିଲାମାନେ ଦେଖ, 90 ଡିଗ୍ରୀ, ଏଠି ଆମର କ'ଣ ରହିଛି? 45 ଡିଗ୍ରୀ 45 ମିନିଟ୍ ଦେଇଛି। ତାହେଲେ 1 ଡିଗ୍ରୀ କେତେ ମିନିଟ୍? 60 ମିନିଟ୍। ପିଲାମାନେ ଦେଖ, ଏପଟକୁ 1 ଡିଗ୍ରୀ ଆଣିଲ ହରି, ଏଠି ଆମର ଥିଲା କେତେ? 45 ଡିଗ୍ରୀ 45 ମିନିଟ୍। ଏପଟକୁ 1 ଡିଗ୍ରୀ ଆଣିଛ ହରି 60 ମିନିଟ୍, ତାହେଲେ ଏଠି ଏବେ କେତେ ରହିଲା? 89 ଡିଗ୍ରୀ ରହିଲା। ତାହେଲେ ଏଠି ଦେଖ, 0ରୁ 5 ଜୀବନ ଏଠିକି ଆସିଲା, 10ରୁ 5 ଗଲେ 5, ଏଠୁ 1 ଯାଇଛି ରହିଲା 5, 5ରୁ 4 ଗଲେ 1, 15 ମିନିଟ୍। ଏଇଟା ଡିଗ୍ରୀ ଏବେ କାଲକୁଲେସନ୍ କରିବା, 9ରୁ 5 ଗଲେ 4, 8ରୁ 4 ଗଲେ 4, ତାହେଲେ କେତେ ହେଲା? 44 ଡିଗ୍ରୀ 15 ମିନିଟ୍। ଦେଖ ପିଲାମାନେ, ଏଇ ଅପସନ୍ରେ ରହିଛି, ତାହେଲେ 44 ଡିଗ୍ରୀ 15 ମିନିଟ୍ ହେଉଛି, ଠିକ୍ ଅଛି। ତାପରେ ପିଲାମାନେ ନେକ୍ସଟ ଦେଖ, ଆମର କ'ଣ ବାହାର କରିବାକୁ ଦେଇଛି? ପରିପୂରକ କ'ଣ ବାହାର କରିବାକୁ ଦେଇଛି? ତାହେଲେ ପରିପୂରକ ହେଲେ 180ରୁ ଫେଡ଼ାନ କରିବା, ତାହେଲେ 180 ଡିଗ୍ରୀ ଫେଡ଼ାନ କେତେ କରିବା? 45 ଡିଗ୍ରୀ 45 ମିନିଟ୍। ଏଠି ବି ପିଲାମାନେ ଆମେ 1 ଡିଗ୍ରୀ ଆଣିବା, ତାହେଲେ 60 ମିନିଟ୍ ପଳେଇ ଆସିଲା। ଏଠୁ 1 ଡିଗ୍ରୀ ଗଲେ ହେଲେ ଆଉ କେତେ ରହିଲା? 180 ଡିଗ୍ରୀ ରହିଲା। ତାହେଲେ 0ରୁ 5 ଜୀବନି, ଏଠୁ 1 ଆସିଲା 10, 10ରୁ 5 ଗଲେ 5, ଏଠୁ 1 ଯାଇଛି ହେରି ଆଉ ରହିଲା 5, 5ରୁ 4 ଗଲେ 1। ତାପରେ ଦେଖ ପିଲାମାନେ, ତାପରେ ଏଠି ଡିଗ୍ରୀ ରହିଛି, 9ରୁ 5 ଗଲେ 4, ଏଠି ଗୋଟେ ଡିଗ୍ରୀ ଦେଇଦେବା, 7ରୁ 4 ଗଲେ 3, 1 1 ଓହ୍ଲେଇଲା, 134 ଡିଗ୍ରୀ 15 ମିନିଟ୍। ଦେଖ ପିଲାମାନେ ଆନ୍ସର୍ ଅଛି, ଏବେ ବୁଝିପାରିଲ କେମିତି ଅନୁପୂରକ ଆଉ କେମିତି ପରିପୂରକ କୋଣ ବାହାର କରିବ। ତାପରେ ପିଲାମାନେ ନେକ୍ସଟ ଦେଖ, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ମାନେ ଆମେ ଅନୁପୂରକ କୋଣ ବାହାର କରିବା, ତାର ପୁଣି ଆମେ ପରିପୂରକ କୋଣ ବାହାର କରିବା। ତାହେଲେ 48 ଡିଗ୍ରୀ ଅନୁପୂରକ କୋଣ କ'ଣ ହେବ? 90ରୁ 48 ଗଲେ 42, ତାର ପରିପୂରକ କ'ଣ? ତାହେଲେ 42 ଡିଗ୍ରୀର ପରିପୂରକ, ମାନେ 180ରୁ ବିୟୋଗ କରିଦେବା, 180ରୁ 42 ଗଲେ 138 ଡିଗ୍ରୀ। ତାହେଲେ ପିଲାମାନେ ଏବେ ବୁଝିପାରିଲ। ନେକ୍ସଟ ଦେଖିବା ଆମେ 3 ନମ୍ବର କ'ଣ ଦେଇଛି, କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। ତାହେଲେ ପିଲାମାନେ ଆମକୁ ଯେଉଁ ଯୋଡ଼ିରେ ଦେଖ, ଦୁଇଟା ଲେଖ ଯେଉଁ ଆମର କୋଣର ମାପ ଦେଇଛି, ଆମେ କ'ଣ କରିବା? ଦୁଇଟା ଯାକୁ ମିଶାଇବା, ଦୁଇଟାକୁ ମିଶାଇଲେ ଯଦି ସେଇଟା 90 ଡିଗ୍ରୀ ହେଉଥିବ ତାହେଲେ ଅନୁପୂରକ କୋଣ, ଯଦି 180 ଡିଗ୍ରୀ ହେଉଥିବ ତାହେଲେ ପରିପୂରକ କୋଣ। ତାହେଲେ ପିଲାମାନେ ଦେଖ, ଫାର୍ଷ୍ଟ ଅଛି 68 ଆଉ 22, ତାହେଲେ 68 ଡିଗ୍ରୀ ମିଶାଣ 22 ଡିଗ୍ରୀ କେତେ ହେବ? 90 ଡିଗ୍ରୀ, ତାହେଲେ ଏଇଟା କ'ଣ ହେଲା? ଅନୁପୂରକ କୋଣ। ତାପରେ ଅଛି 163 ଡିଗ୍ରୀ 17 ଡିଗ୍ରୀ,
ତାହେଲେ ଦୁଇଟାକୁ ମିଶେଇଲେ କେତେ ହେଉଛି 180 ଡିଗ୍ରୀ ହେଉଛି। 180 ହେଲେ ଏଇଟା ହେଉଛି ପରିପୂରକ କୋଣ। ତାପରେ ଦେଖ ପିଲାମାନେ 63 ଡିଗ୍ରୀ 17 ଡିଗ୍ରୀ ମିଶେଇଲେ ହେଉଛି 90 ଡିଗ୍ରୀ, ଏଇଟା ହେଉଛି ଅନୁପୂରକ କୋଣ। 80 ଡିଗ୍ରୀରେ 10 ଡିଗ୍ରୀ ମିଶେଇଲେ 90 ଡିଗ୍ରୀ, ଏଇଟା ମଧ୍ୟ ଅନୁପୂରକ କୋଣ। 42 ଡିଗ୍ରୀରେ 138 ଡିଗ୍ରୀ ମିଶେଇଲେ 180 ଡିଗ୍ରୀ, ଏଇଟା ହେଉଛି ପରିପୂରକ କୋଣ। 90 ଡିଗ୍ରୀରେ 90 ଡିଗ୍ରୀ ମିଶେଇଲେ ଏଇଟା ହେଉଛି ପରିପୂରକ କୋଣ। ତାପରେ ଦେଖ ପିଲାମାନେ ଦେଇଥିଲା ଚିତ୍ର ଅଙ୍କନ କରି ଅନୁପୂରକ କୋଣ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ତାହେଲେ ଅନୁପୂରକ କୋଣ ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ ସେଇଟାକୁ ଆମେ କହିବା ଅନୁପୂରକ କୋଣ, ଆଉ ପରିପୂରକ କୋଣ ଯେଉଁ ଦୁଇଟାର ସମଷ୍ଟି 180 ଡିଗ୍ରୀ ତାକୁ ଆମେ କହିବା ପରିପୂରକ କୋଣ। ତାହେଲେ ପିଲାମାନେ ଦେଖ ଏଠି ଆମର କ'ଣ ଦେଇଛି, ଚିତ୍ର ଗୋଟେ ଦେଇଦେଇଛି, ଏଠି 65 ଡିଗ୍ରୀ 25 ଡିଗ୍ରୀ। ତାପରେ ଦେଖ ଏଠି ଗୋଟେ 60 ଡିଗ୍ରୀ ରହିଛି, ଆଉ ଗୋଟେ 30 ଡିଗ୍ରୀ ରହିଛି। ତାହେଲେ ପିଲାମାନେ ଦେଖ ଏ ବି ଡି କୋଣ ଆଉ ସି ବି ଡି କୋଣ ଏ ଦୁଇଟାକ କୋଣ ମିଶେଇଲେ କେତେ ହେଉଛି, 90 ଡିଗ୍ରୀ ହେଉଛି। ତାହେଲେ ଏ ଯୋଡ଼ି ପରସ୍ପର ଅନୁପୂରକ କୋଣ। 60 ଡିଗ୍ରୀ ସହିତ 30 ଡିଗ୍ରୀ ମିଶେଇଲେ 90 ଡିଗ୍ରୀ, ତାହେଲେ ଏମ୍ ଏନ୍ ପି ଏକ୍ସ ୱାଇ ଜେଡ଼ ପରସ୍ପର ଅନୁପୂରକ କୋଣ। ତାପରେ ପିଲାମାନେ ଦେଇଥିଲା ପରିପୂରକ କୋଣ ଦେଖିବା ପାଇଁ। ଏବେ ଦେଖ ପିଲାମାନେ ଏଠି ଗୋଟେ ଚିତ୍ର କରାଯାଇଛି ଏ ସି ଡି ବି ସି ଡି, ଏ ଦୁଇଟା ଯାକ ମିଶେଇଲେ କେତେ ହେଉଛି, 50ରେ 130 ମିଶେଇଲେ 180। ତାହେଲେ ଏଇଟା କ'ଣ ହେଲା, ପରିପୂରକ କ'ଣ ହେଲା। ପିଲାମାନେ ଦେଖ ଏଇଟା 100, ଏଇଟା 80, 180 ମିଶେଇଲେ 180। ତାହେଲେ ପି କ୍ୟୁ ଆର୍ କୋଣ ସହ ଇ ଏସ୍ ଜି କୋଣ ଏ ଦୁଇଟା ଯାକ କୋଣ ହେଉଛନ୍ତି ପରିପୂରକ କୋଣ। ତାପରେ ପିଲାମାନେ ନେକ୍ସଟ ଦେଖ ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ଉଦାହରଣ ଦିଅ। ସମକୋଣରେ କେଉଁମାନେ ରହୁଛନ୍ତି, ଫଟୋ ଫ୍ରେମ୍, ଦୁଆର ବନ୍ଧ, ଟେବୁଲ ଗୋଡ଼, ଏମାନେ ସବୁ ସମକୋଣରେ ରହୁଛନ୍ତି। ତାପରେ ଦେଖ ପିଲାମାନେ କ'ଣ ଦେଇଛି, ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି, ତାର ବାମକୁ କ୍ରମାନ୍ୱୟରେ 1 ସମକୋଣ 2 ସମକୋଣ 3 ସମକୋଣ 4 ସମକୋଣ ଘୁରେ, ତେବେ ପ୍ରତିଥର ଘୂରିବା ପରେ ତାର ମୁହଁ କେଉଁ ଦିଗକୁ ରହିବ। ପିଲାମାନେ ଦେଖ ଯେତେବେଳେ ସେ କେଉଁ ଦିଗକୁ ମୁହଁ କରିଥିଲା, ପୂର୍ବ ଦିଗକୁ ମାନେ ଏପଟକୁ ମୁହଁ କରିକି ଠିଆ ହୋଇଛି। ତାପରେ କ'ଣ କଲା, ସେ ଗୋଟେ ସମକୋଣ ମାନେ 90 ଡିଗ୍ରୀ ବୁଲିଲା। ତାହେଲେ 90 ଡିଗ୍ରୀ ବାମକୁ ବୁଲୁଛି, ତାର ବାମ ପଟ ଏପଟଟା, ତାହେଲେ ଏଇଟା କେଉଁ କ'ଣ ହେଲା, ଏଇଟା ହେଉଛି ଆମର ଉତ୍ତର ଦିଗର ହେଲା। ତାପରେ ସେ କ'ଣ କଲା, 2 ସମକୋଣ 2 ସମକୋଣ ମାନେ କ'ଣ ପିଲାମାନେ, 180। ତାହେଲେ ଏପଟକୁ ଗଲା 90, ଏପଟକୁ ଆସିଲା 180। ତାହେଲେ ପିଲାମାନେ ଏଇଟା କ'ଣ ହେଲା, ଏଇଟା ହେଉଛି ଆମର ପଶ୍ଚିମ ଦିଗ। ତାପରେ ସେ କ'ଣ କଲା, 3 ସମକୋଣ ବୁଲିଛି। ତାହେଲେ 3 ସମକୋଣ ବୁଲିଲେ କେତେ ରହିବ, ଏଇଟା ହେଲା 2 ସମକୋଣ। 3 ସମକୋଣ ଯେତେବେଳେ ବୁଲିଲା ସେତେବେଳେ ସେଇଟା ଦକ୍ଷିଣ ଦିଗକୁ ରହିବ। 4 ସମକୋଣ ବୁଲିଲା, ପୁଣି ଥରେ ଏପଟକୁ 90 ଡିଗ୍ରୀ ବୁଲିଗଲା, ତାହେଲେ ଏଇଟା କ'ଣ ହେବ, ପୂର୍ବ ଦିଗ ହେବ। ପିଲାମାନେ ଦେଖ ଏଠି ଲେଖା ହେଇଛି, ତୁମେମାନେ ଦେଖିପାରିବ, ଯଦି ନ ବୁଝିପାରିଲ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ତାପରେ ଦେଖ ପିଲାମାନେ ଏଠି ଦେଇଛି କି ପ୍ରକାର କୋଣ ସୃଷ୍ଟି ହେବ, ଗୋଟିଏ ବିନ୍ଦୁରୁ ପୂର୍ବ ଦକ୍ଷିଣକୁ 2ଟି ରଶ୍ମି ଅଙ୍କନ କଲେ। ଦେଖ ପିଲାମାନେ ଏଠି ପୂର୍ବ ଦକ୍ଷିଣକୁ 2ଟି ରଶ୍ମି ଅଙ୍କନ କଲେ, ତାହେଲେ ଏଇଟା କ'ଣ ହେଲା, ସମକୋଣ, ବା ଏଠି 90 ଡିଗ୍ରୀ ସୃଷ୍ଟି ହେଲା। ଆମେ ଏଠି ଲେଖିବା ସମକୋଣ ସୃଷ୍ଟି ହେବ। ଗୋଟିଏ ବିନ୍ଦୁରୁ ଉତ୍ତର ଆଉ ଉତ୍ତର ପୂର୍ବ, ଦେଖ ପିଲାମାନେ ଏଇଟା ପୂର୍ବ, ଏଇଟା ଉତ୍ତର, ଏଇଟା ପୂର୍ବ, ଉତ୍ତର ପୂର୍ବ ମାନେ ଏଇ ମଝିରେ ରହିଲା, ତାହେଲେ ଏଇଟା କେଉଁ କୋଣ ହେଲା, ସୂକ୍ଷ୍ମ କୋଣ। ଯଦି ଟୋଟାଲଟା ହେଉଛି 90, ତାହେଲେ ଏଇଟା କେତେ ହେବ, 45 ଡିଗ୍ରୀ। ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ 2ଟି ରଶ୍ମି ଅଙ୍କନ କଲେ, ଏପଟେ ପୂର୍ବ ଏଇଟା ଉତ୍ତର, 2ଟି ରଶ୍ମି ଅଙ୍କନ କଲେ କ'ଣ ହେଲା ପିଲାମାନେ, ଏଠି ସମକୋଣ ସୃଷ୍ଟି ହେଲା। ତାହେଲେ ଆମେ ଏଠି ଲେଖିବା ସମକୋଣ ସୃଷ୍ଟି ହେବ। ତାପରେ ପିଲାମାନେ ନେକ୍ସଟ ଦେଖ 8 ନମ୍ବର କ'ଣ ହେଇଛି, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ 2 ଗୁଣ, ତାହେଲେ ତାର ପରିମାଣ କେତେ ହେବ। ତାହେଲେ ଆମେ କ'ଣ କରିବା, ଅନୁପୂରକୁ 1 ଗୁଣ ନେଇଯିବା, ଆଉ ତାହେଲେ କୋଣଟା କେତେ ହେଇଯିବ, 2 ଗୁଣ ହେଇଯିବ। ତାହେଲେ ଅନୁପୂରକ କୋଣ ମାନେ ମିଶେଇଲେ 90 ଡିଗ୍ରୀ ହେବ, 1 ଗୁଣରେ 2 ଗୁଣ ମିଶେଇଲେ 90 ଡିଗ୍ରୀ। ତାହେଲେ ଆମେ ବାହାର କରିବା କୋଣର ପରିମାଣ କେତେ। ଦେଖ ପିଲାମାନେ ପ୍ରଥମେ ଆମେ ଏଠି ଲେଖିଦେବା, ମନେକର ଅନୁପୂରକ ଯେଉଁ କୋଣଟା ଆମକୁ ଦେଇଥିବା ଆମେ ସେଇ କୋଣଟାକୁ ଲେଖିବା। ମନେକର ଅନୁପୂରକ କୋଣର ପରିମାଣ, ପିଲାମାନେ ଅନୁପୂରକ କୋଣର ପରିମାଣ କେତେ ହେବ, 1 ଗୁଣ, ବା ତୁମେମାନେ ଏକ୍ସ ନେଇକି ମଧ୍ୟ କରିପାରିବ। ଯଦି ଅନୁପୂରକ କୋଣ ହେଲା ଏକ୍ସ ବା 1 ଗୁଣ, ତାହେଲେ କୋଣର ପରିମାଣ କେତେ ହେବ, କୋଣଟିର ପରିମାଣ। ତାହେଲେ ପିଲାମାନେ ଦେଖ ଏଇଟା କ'ଣ ହେଇଯିବ, ତାର କ'ଣ ଦେଇଥିଲା, 2 ଗୁଣ, ତାହେଲେ ଏଇଟା ଯଦି 1 ଗୁଣ ହେଲା ଏଇଟା ନିଶ୍ଚିତ ଭାବରେ 2 ଗୁଣ ହେଇଯିବ। ଅନୁପୂରକ ଦେଇଛି ମାନେ ମିଶେଇଲେ କ'ଣ ହେବ, 90 ଡିଗ୍ରୀ ହେବ, ତାହେଲେ 1 ଗୁଣ
ମିଶାଣ ଦୁଇ ଗୁଣ, ଏକ ଗୁଣକୁ ଦୁଇ ଗୁଣ ମିଶାଇଲେ ହେଉଛି 90 ଡିଗ୍ରୀ। ତାହେଲେ ପିଲାମାନେ ଏକରେ ଦୁଇ ମିଶାଇଲେ କେତେ, ତିନି, ତିନି ଗୁଣ ହେଉଛି 90 ଡିଗ୍ରୀ। ତାହେଲେ ଏକ ଗୁଣ କେତେ ହେବ, ଏକ ଗୁଣ ହୋଇଯିବ 90 ହରଣ 3, ତିନିରେ ହେଲେ କେତେ 30 ଡିଗ୍ରୀ। ଯଦି ଏକ ଗୁଣ ହେଲା 30 ଡିଗ୍ରୀ, ତାହେଲେ ଦୁଇ ଗୁଣ କେତେ ହୋଇଯିବ, ଦୁଇ ଗୁଣନ 30, ଦୁଇ କି 30ରେ ଗୁଣିଲେ 60 ଡିଗ୍ରୀ। ତାହେଲେ ପିଲାମାନେ ଆମର କ'ଣ ପଚାରିଥିଲା, କୋଣର ପଚାରି ପରିମାଣ ପଚାରିଥିଲା। ତାହେଲେ ଅତେ କୋଣର ପରିମାଣ, କୋଣର ପରିମାଣ ପିଲାମାନେ ଆମେ କ'ଣ ନେଇଛେ, ଦୁଇ ଗୁଣ ନେଇଛେ। ତାହେଲେ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏବେ ବୁଝିପାରିଲ, ନେକ୍ସଟ ନମ୍ବର ଚାଲ କରିବା। ଦେଖ ପିଲାମାନେ ନେକ୍ସଟ କ'ଣ ଦେଇଛି, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଦୁଇ ଗୁଣ, ତାହେଲେ ତାର ପରିମାଣ କେତେ। ଏଠି ଦେଇଲା ପରିପୂରକ କୋଣର ପରିମାଣ ଦୁଇ ଗୁଣ। ତାହେଲେ ଆମେ କ'ଣ କରିବା, ପରିପୂରକ କୋଣକୁ ଏକ ଗୁଣ ନେଇଯିବା, ଆଉ କୋଣର ପରିମାଣକୁ ତିନି ଗୁଣ ନେଇଯିବା। ସରି ପିଲାମାନେ, ଏଠି ଦୁଇ ଗୁଣ ଦେଇଛି, କୋଣର ପରିମାଣକୁ ଆମେ ଦୁଇ ଗୁଣ ନେଇଯିବା। ତାହେଲେ ଆମେ ଏଠି ମନେକର କ'ଣ ଲେଖିବା, ମନେକର ପିଲାମାନେ ଆମର କ'ଣ ପଚାରିଥିଲା, ପରିପୂରକ କୋଣ। ତାହେଲେ ମନେକର ପରିପୂରକ କୋଣର ପରିମାଣ ପିଲାମାନେ ତୁମେମାନେ ଏକ୍ସ ନେଇକି କରିପାରିବ, ନହେଲେ ଏକ ଗୁଣ ନେଇକି ମଧ୍ୟ କରିପାରିବ। ଯେଉଁମାନଙ୍କୁ ଏକ୍ସରେ ଆସୁଛି ସେମାନେ ଏକ୍ସ ନେଇକି କରିଦେବ, କିନ୍ତୁ ଗୁଣରେ କଲେ କ'ଣ, ଏଠି ଟିକେ ବୁଝିବା ପାଇଁ ସହଜ ହୁଏ। ଯଦି ପରିପୂରକ କୋଣ ହେଲା ଏକ ଗୁଣ, ତାହେଲେ କୋଣର ପରିମାଣ କେତେ ହେବ, ପିଲାମାନେ କେତେ ଦେଇଥିଲା, ପରିପୂରକ କୋଣର ଦୁଇ ଗୁଣ, ତାହେଲେ କୋଣଟା କେତେ ହେଇଯିବ, ଏଇଟା ଦୁଇ ଗୁଣ ହେଇଯିବ। ତାପରେ ଏଇଟା ମିଶିଲେ କେତେ, 180। ତାହେଲେ ଏକ ଗୁଣ ମିଶାଣ ଦୁଇ ଗୁଣ, ଏକରେ ଦୁଇ ମିଶିଲେ କେତେ ହେଇଯିବ, ତିନି ଗୁଣ। ତାହେଲେ ତିନି ଗୁଣକୁ ପିଲାମାନେ କେତେ, ବା ଏଠି କ'ଣ ଲେଖିବା, ଦେଖ ପିଲାମାନେ ଏଇଟା ଯେହେତୁ ପରିପୂରକ କୋଣ, ମିଶାଇଲେ ହେଉଛି 180 ଡିଗ୍ରୀ। ତାହେଲେ ଏଠି ଦେଖ, ଏକରେ ଦୁଇ ମିଶିଲେ ତିନି, ତିନି ଗୁଣକୁ ହେଉଛି 180 ଡିଗ୍ରୀ। ଯଦି ତିନି ଗୁଣକୁ 180 ହେଲା, ତାହେଲେ ଏକ ଗୁଣକୁ କେତେ ହେବ, 180 ଡିଗ୍ରୀ ହରଣ 3, ହରିଲେ କେତେ ହେଇଯିବ, 318 ଶୂନ 60 ଡିଗ୍ରୀ। ତାହେଲେ ଆମର କ'ଣ ପଚାରିଥିଲା, କୋଣର ପରିମାଣ ପଚାରିଥିଲା, ଅତେ କୋଣର ପରିମାଣ ପିଲାମାନେ କୋଣର ପରିମାଣକୁ ଆମେ କ'ଣ ନେଇଛେ, ଦୁଇ ଗୁଣ ନେଇଛେ। ତାହେଲେ ଦୁଇ ଗୁଣ, ଦୁଇ ଗୁଣକୁ କେତେ ହେଇଯିବ, ଦୁଇ ଗୁଣନ 60, ତାହେଲେ 212, 120 ଡିଗ୍ରୀ, ଏଇଟା ହେଉଛି ଆନ୍ସର୍। ତାହେଲେ ପିଲାମାନେ ତୁମର ଏଠି ସମସ୍ତ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର୍, କମେଣ୍ଟ କରିବ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। ଥ୍ୟାଙ୍କ ୟୁ।